ହେଉଛନ୍ତି ସାମଲ, ସେ କହୁଛନ୍ତି କି ଆଜି 66ତମ ଆନ୍ତର୍ଜାତୀୟ ମୁକବାଦୀର ମାନେ 66 ଇଣ୍ଟରନ୍ୟାସନାଲ୍ ଡିଫାଇଣ୍ଡମ୍ ସାଇନ୍ ଲାଙ୍ଗୁଏଜ୍ ଡେ ଆଜି ଆଜି ଅନୁଗୁଳରେ ସବୁ ଏକା ସାଙ୍ଗରେ ଅଛନ୍ତି। ଅନୁଗୁଳ ଜିଲ୍ଲା ବଧିର ସଂଘ ପକ୍ଷରୁ ଶନିବାର ଆନ୍ତର୍ଜାତୀୟ ବଧିର ନାଗରିକ ସପ୍ତାହ ପାଳିତ ହୋଇଯାଇଛି। ସେପ୍ଟେମ୍ବର 23-30 ତାରିଖ ପର୍ଯ୍ୟନ୍ତ ସମଗ୍ର ବିଶ୍ୱରେ 66ତମ ଆନ୍ତର୍ଜାତୀୟ ନାଗରିକ ସପ୍ତାହ ପାଳିତ ହେଉଥିବା ବେଳେ ଅନୁଗୁଳ ଟାଉନ୍ ହଲ୍ଠାରେ ମଧ୍ୟ ଶନିବାର ପାଳିତ ହୋଇଛି। ମନୋରଞ୍ଜନ ସାମଲ, ସେ କହୁଛନ୍ତି କି ଆଜି 66ତମ ଆନ୍ତର୍ଜାତୀୟ ମୁକବାଦୀର ମାନେ 66 ଇଣ୍ଟରନ୍ୟାସନାଲ୍ ଡିଫାଇଣ୍ଡମ୍ ସାଇନ୍ ଲାଙ୍ଗୁଏଜ୍ ଡେ ଆଜି ଆଜି ଅନୁଗୁଳରେ ସବୁ ଏକା ସାଙ୍ଗରେ ଅଛନ୍ତି। ସବୁ ଏକା ସାଙ୍ଗେ ସେ ସମସ୍ତଙ୍କୁ ଦେଖି ଖୁସି ହେଉଛନ୍ତି। ସବୁ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ୍ ବୁଝିପାରୁନାହାନ୍ତି, ସେଥିପାଇଁ ସେ ଚାରିଆଡ଼େ ପ୍ରଚାର କରିବାକୁ ଚାହୁଁଛନ୍ତି କି ଯେମିତି ସବୁ ଇଣ୍ଡିଆନ୍ ସାଇନ୍ ଲାଙ୍ଗୁଏଜ୍ ଜାଣିକି ସବୁ ଯେମିତି କହିପାରିକି ସେ ବୁଝିପାରିବ। ମାନେ ସବୁ ଅନୁଗୁଳ ଅଫିସ୍ ଏକାରେ ସବୁ ଅନୁଗୁଳ ଅଫିସ୍ ଏକାରେ ଜାଣିପାରୁନାହାନ୍ତି। ସବୁ ମାନେ ଏଇଠି ଯିଏ ଆସିଥିଲେ ଅତିଥି ଏକା ସବୁ ବୁଝିପାରୁନଥିଲେ, ସେଇଥିପାଇଁ ମାନେ ଯିଏ ଆଣ୍ଟି ଜଣେ ସେ ଟ୍ରାନ୍ସଲେଟ୍ କହିକି କହିଥିଲେ କରିଥିଲେ, କିନ୍ତୁ ସେ ଚାହୁଁଛନ୍ତି କି ସବୁ ଯେମିତି ସାଇନ୍ ଲାଙ୍ଗୁଏଜ୍ଟାକୁ ଭଲରେ ଜାଣିପାରନ୍ତି। ଆଜି 66ତମ ଆନ୍ତର୍ଜାତୀୟ ବଧିର ନାଗରିକ ସପ୍ତାହ ପାଳନ ଅବସରରେ ଆଜି ଆମ ଅନୁଗୁଳ ଶାଖା ତରଫରୁ, ଅନୁଗୁଳ ଜିଲ୍ଲା ତରଫରୁ ଅନୁଗୁଳଠାରେ ଏହି କାର୍ଯ୍ୟକ୍ରମ ପାଳିତ କରାଯାଇଛି। ସର୍ବପ୍ରଥମେ ଏହି କାର୍ଯ୍ୟକ୍ରମରେ ପାଖାପାଖି ଆମର 150ରୁ ଉର୍ଦ୍ଧ ଅନୁଗୁଳର ମୁକବଧିର ଭାଇ ଓ ଭଉଣୀମାନେ ସାମିଲ ହୋଇଥିଲେ। ପ୍ରଥମେ ଆମେ ଆମର ଶୈଳ ଶ୍ରୀକ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରଠାରୁ ଗୋଟିଏ ପରିକ୍ରମା ଆରମ୍ଭ କରି ସହର ପରିକ୍ରମା କଲୁ। ପରବର୍ତ୍ତୀ ସମୟରେ ଅନୁଗୁଳ ଟାଉନ୍ ହଲ୍ଠାରେ ଗୋଟିଏ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମେ ଧନ୍ୟବାଦ ଦେବୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ତଥା ଅନୁଷ୍ଠାନର ସଭାପତି ପରଶୁରାମ ଭାଇଙ୍କୁ, ଯେ ସେ ଏଇ ମୁକବଧିରର ଯେଉଁ ଭାଇ ଓ ଭଉଣୀମାନେ ଅଛନ୍ତି ସେମାନଙ୍କର ପ୍ରତିଭାର ବିକାଶ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏବଂ ଧନ୍ୟବାଦ ଦେବି ଏହି ଅନୁଷ୍ଠାନକୁ, ଯେଉଁମାନେ ଆମର ଏଇ ମୁକବଧିର ଭାଇ ଓ ଭଉଣୀମାନଙ୍କର ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା, ହିଡ଼େନ୍ ଟ୍ୟାଲେଣ୍ଟକୁ ପ୍ରସ୍ଫୁଟିତ କରିବା ପାଇଁ, ବିକାଶ କରିବା ପାଇଁ ଏସବୁ ଯେଉଁ କାର୍ଯ୍ୟକ୍ରମ ହେଉଛି ଆଉ ଗୋଟେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆଉ ନିଶ୍ଚିନ୍ତ ଭାବେ ଆଜି ହେଉଛି ଆମର 66ତମ ଆନ୍ତର୍ଜାତିକ ବଧିର ନାଗରିକ ଯେଉଁ ସପ୍ତାହ ପାଳନ ହେଉଛି, ସାରା ଓଡ଼ିଶାରେ ପାଳନ ହେଉଛି। ତ ଆଜି ଅନୁଗୁଳ ଜିଲ୍ଲା 30 ତାରିଖ, ସେପ୍ଟେମ୍ବର 30 ତାରିଖରେ ଏହି ଦିବସଟି ପାଳନ କରିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ, ଆମ ଯେତେ ଗୁଡ଼ିଏ ବ୍ଲକ୍ ଅଛି, ସବୁ ଅଞ୍ଚଳରୁ କିଛି କିଛି ଆମର ବଧିର ସାଥୀମାନେ ଆସି ଏଥିରେ ଯୋଗ ଦେଇଥିଲେ। ଆମେ ଆନୁଷ୍ଠାନିକ ଭାବେ ଏକ କାର୍ଯ୍ୟକ୍ରମ, ଆମେ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲେ, ଯେଉଁଥିରେ ଆମର ଉପଦେଷ୍ଟାର ଯେ ବସୁଦା ଅଛନ୍ତି ଦିନେଶ ପ୍ରଧାନ ତାକୁ ଉଦ୍ଘାଟନ କରିଥିଲେ, ପତାକା ଦେଖି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ସେଠୁ ଆସିବା ପରେ ଆମେ ଟାଉନ୍ରେ ପହଞ୍ଚିଥିଲୁ ଏବଂ ଟାଉନ୍ରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ତେବେ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ବଧିର ଭାଇମାନେ ଅଛନ୍ତି ସେମାନେ ସମାଜରେ ବଞ୍ଚିବାର ସମସ୍ତଙ୍କର ସମାନ ଅଧିକାର ରହିଛି, ତେଣୁ ତାଙ୍କୁ ଆମେ ମଧ୍ୟ ଯାହା ଆବଶ୍ୟକତା ରହୁଛି ମୁଁ ସରକାରଙ୍କୁ ଅନୁରୋଧ ରଖିବି ତାଙ୍କର କଥାକୁ ବିଚାର କରିବେ ଏବଂ ତାଙ୍କର ଯାହା ଆବଶ୍ୟକତା ରହୁଛି ସେମାନେ କିଭଳି ଭାବରେ ତାଙ୍କର ଜୀବନଚର୍ଯ୍ୟା ହୋଇପାରିବ, କିଭଳି ଭାବରେ ସେମାନେ ରୋଜଗାରକ୍ଷମ ହୋଇପାରିବେ ସେ ଦିଗରେ ପଦକ୍ଷେପ ନେବେ। ତା ସହିତ ସେମାନେ ଚାହୁଁଛନ୍ତି ତାଙ୍କର ଅନୁଗୁଳରେ ଗୋଟିଏ
कौटि गोटे गोटे अफिस् गोटे कार्यालय है से आसिक जोजोग करेंगे आवश्यकता पूरण हो पारंता जो से किए गोटे जब बाहर आसूसी से खोजुच कौट खोज तेणु से कार्यालय अवस्था रही है तेनाली आम प्रशासन को राज्य सरकार को अनुरोध रखू जो गोटे अनुगुण सहर पर गोटे कार्यालय निर्माण करो थी से जोजोग हो पार और कार्यक्रम सहर सुंदर हो पार इति अवसर में पूर्वाह्न दशघटिका समय अनुगुल शैल श्रीक्षेत्र जगन्नाथ मंदिर सम्मुखर एक शोभायात्रा बाहरी सहर परिक्रमा करी टाउन हॉल ठारे एही समावेश अनुष्ठित होतिला। एही समावेश रे अनुगुल जिलार विभिन्न अंचल शताधिक बधिर सभ्य जोग दे वसुधार उपदेष्टा दिनेश प्रधान सबुज पताका देखाई शोभायात्रा को आनुष्ठानिक भाव उद्घाटन करथिले। टाउन हॉल ठारे संघर सभापति परशुराम दास अध्यक्षतारे एक साधारण सभा अनुष्ठित होइथिला। पौराध्यक्ष अक्षय सामंत मुख्य अतिथि भाव जोगदे बेले नंबर वार्डर काउनसिलर प्रज्ञा दास दिव्यांग छात्र छात्री अंतर्निवेश आईडी कोऑर्डिनेटर विजय साहू और युव औषक्ति स्वेच्छासेवी संगठन सभापति ब्रह्मज्योति मिश्र प्रमुख सम्मानित अतिथि भाव जोगदे। समाज में बधिर माने बोझ नुहंती समस्त भली सेमाने मध्य समाज गठन में समान भूमिका ग्रहण करिथांती एमानकु आमे सहयोग और श्रद्धापूर्वक मुख्य स्रोत में सामिल करिबा उचित बधिर मानकु हे ज्ञान न करिबा उचित बोली अतिथि माने मतव्यक्त करथिले। शेषरे अनुगुल जिला साधारण संपादक विश्वजीत होता धन्यवाद अर्पण करथिले। अनुवादिका कुमारी सोनाली सामल अतिथि मानक वक्तव्य को सांकेतिक भाषा रे उपस्थापन करथिले। आहुरी मध्य दिव्यांग मानक मध्यरे चित्रांकन प्रतियोगिता अनुष्ठित होइथिला परे कृति प्रतियोगी मानंकु मानपत्र प्रदान करा जायथिला। अनुगुल रो सत्यशंभु नायक रिपोर्ट फोकस प्लस।